ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ। ସାଙ୍ଗସାଥି, କନିଷ୍ଠଙ୍କୁ ଖୁବ୍ ସାରା ଭଲ ପାଇବା। ମୋ ନାଁ କାହ୍ନୁଚରଣ ସାହୁ, ଘର କଳାହାଣ୍ଡି। ମୋ ଦ୍ୱାରା ରଚିତ କ୍ଷୁଦ୍ର କବିତାଟେ ଆଜି ଆପଣମାନଙ୍କୁ ପଢ଼ି ଶୁଣେଇବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯାହା କିଛି ବି ତ୍ରୁଟି ଥିବ, ମତାମତ ମାଧ୍ୟମରେ ଜଣାଇବାକୁ ଅନୁରୋଧ। କବିତାର ଶୀର୍ଷକଟେ ହେଉଛି ଭଦ୍ରମୁଖା। ଭଦ୍ରମୁଖା ଦେଖିବାକୁ ଲାଗେ ନିଆରା ମଣିଷ, ହୃଦୟ ଜହର ଘର। ଜାଣିବାକୁ କଷ୍ଟ ଲୁଚି ରହିଥିବା ଅସଲ ଚେହେରା ତାର। ଦେଖିବାକୁ ଲାଗେ ନିଆରା ମଣିଷ, ହୃଦୟ ଜହର ଘର। ଜାଣିବାକୁ କଷ୍ଟ ଲୁଚି ରହିଥିବା ଅସଲ ଚେହେରା ତାର। ବିଶ୍ୱାସରେ ବିଷ ଦେବାକୁ କଦାପି ପଛଘୁଞ୍ଚା ଦିଏ ନାହିଁ। ତିଳେ ମାତ୍ର ନ ଭାବି ଅନ୍ୟର କଥା ଚକ୍ରବ୍ୟୁହ ରଚୁଥାଏ। ଭିନ୍ନ ଧରଣର ମଣିଷ ସେ ଅଟେ ପ୍ରେମ ଭରା ପୃଥିବୀରେ। ଭିନ୍ନ ଧରଣର ମଣିଷ ସେ ଅଟେ ପ୍ରେମ ଭରା ପୃଥିବୀରେ। କୃତ୍ରିମ ପ୍ରେମରେ ଫସାଇ ଅନ୍ୟକୁ ବିଶ୍ୱାସକୁ ହତ୍ୟା କରେ, ବିଶ୍ୱାସକୁ ହତ୍ୟା କରେ। ଉପରେ ସୁନ୍ଦର ସରଳ ଚରିତ୍ର, ଅନ୍ତର କୁତ୍ସିତ ଅଟେ। ସଚୋଟ ପଣିଆ ଅଳପ ଦିନିଆ, ପ୍ରତିରୋଧ ସାଜେ ବାଟେ। ଅନ୍ୟର ଉନ୍ନତି ପାରେ ନାହିଁ ସହି, କୌଶଳେ ଟାଣଇ ଗୋଡ଼। ଅନ୍ୟର ଉନ୍ନତି ପାରେ ନାହିଁ ସହି, କୌଶଳେ ଟାଣଇ ଗୋଡ଼। ସହଳ ହୁସିଆର ନହେଲେ ବନ୍ଧୁ ବଦଳାଏ ନୂଆ ମୋଡ଼, ବଦଳାଏ ନୂଆ ମୋଡ଼। ଗୁଣ ଗାଉଥିବ, ଅଖା ଧୋଉଥିବ, ଭାବୁଥିବ କଥା ବସି। ଗୁଣ ଗାଉଥିବ, ଅଖା ଧୋଉଥିବ, ଭାବୁଥିବ କଥା ବସି। ଚାଲିଯିବ ଦିନେ ଭଦ୍ରମୁଖା ନର ପିଠିରେ ଛୁରାକୁ ଭୁସି, ପିଠିରେ ଛୁରାକୁ ଭୁସି। ବୁଝେନି ସମ୍ପର୍କ ଗଢ଼ି ଚାଲେ ଖାଲି ପାଇବାର ଛଳ କରି। ବୁଝେନି ସମ୍ପର୍କ ଗଢ଼ି ଚାଲେ ଖାଲି ପାଇବାର ଛଳ କରି। ନିଜକୁ ହଜାଏ ପାଇବାର ଆସେ ଛଳନାର ଅସ୍ତ୍ର ଧରି, ଛଳନାର ଅସ୍ତ୍ର ଧରି, ଛଳନାର ଅସ୍ତ୍ର ଧରି। ଧନ୍ୟବାଦ।